ଦାସ ସୁଦର୍ଶନ ଦାସ ଅଛନ୍ତି। ଶ୍ରୀ ଦାସ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଦାସ ଗୋଟେ ଉତ୍ସବର ମାହୋଲ ଆମେ ଦେଖୁଛୁ ଯେତେବେଳେ ଖାଡ଼ଗେ କମାଣ୍ଡ ଧରିଛନ୍ତି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଇଏ ନିହାତି ଭାବରେ କଂଗ୍ରେସକୁ ଆଗକୁ ଆଗେଇ ନେବାରେ ସାହାଯ୍ୟ କରିବ କି? କାରଣ ତାଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି ଆଉ ରାହୁଲ ଗାନ୍ଧୀ ମଧ୍ୟ ବାର୍ତ୍ତା ଦେଇସାରିଲେଣି ସେ ଯାହା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ଯାହାକୁ ଯାହା ଭୂମିକା ଦେବେ ସେ ତାକୁ ନିଭେଇବ। ଦେଖନ୍ତୁ ଗୋଟେ ବଡ଼ ସନ୍ଦେଶ ଦେଶବାସୀ ପାଇଲେ ଏହି ନିର୍ବାଚନରେ। ପ୍ରଥମ ନିର୍ବାଚନ କଥା ହଉଛି ଯେ ଗୋଟେ ଦଳ ଭିତରେ ଯେଉଁ ଆନ୍ତ ଯେଉଁ ଗଣତନ୍ତ୍ର ଇଣ୍ଟରନାଲ ଡେମୋକ୍ରାସି ଯାହାକୁ ଆମେ କହୁ ସେଇଟା କଂଗ୍ରେସ ଦଳ ପ୍ରତିପାଦିତ କଲା ଏବଂ ଦେଶବାସୀଙ୍କୁ ସନ୍ଦେଶ ଦେଲା ଯେ ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ଏବଂ ତାର ସଭାପତିକୁ ବାଛିବାରେ ଚୟନ କରିବାରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛି। ଏଇଟା ହଉଛି ପ୍ରଥମ ସନ୍ଦେଶ ଦେଶବାସୀ ଏଥିରୁ ପାଇବେ। ଦ୍ୱିତୀୟ କଥା ହଉଛି ଯେ ମଲ୍ଲିକାର୍ଜୁନ ଖଡ୍ଗେ ତାଙ୍କର ଯେଉଁ ଜୀବନର ଅନୁଭୂତି ବୋଧ ହୁଏ ତାଙ୍କ ଭଳିଆ କମ୍ ଥିବେ ପାର୍ଲାମେଣ୍ଟାରିଆନ ଏ ଦେଶରେ ଯେଉଁ ଯିଏକି ଗତ 50 ବର୍ଷ ଧରିକି ସିଏ ନିର୍ବାଚିତ ହେଇକି ଆସୁଛନ୍ତି ଲୋକଙ୍କ ଦ୍ୱାରା କେତେବେଳେ ଆସେମ୍ବଲିରେ କେତେବେଳେ ପାର୍ଲାମେଣ୍ଟକୁ ସେ ନିର୍ବାଚିତ ହେଇକି ଆସୁଛନ୍ତି। ତ ତାଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଅନୁଭୂତି ଏବଂ ଅନୁଭବ ରାଜନୀତିରେ ସେଟା ନିଶ୍ଚିତ ଭାବରେ ଦଳକୁ ଆହୁରି ମଜବୁତ କ୍ଷେତ୍ରରେ ବହୁତ ସାମର୍ଥ୍ୟ ଆମକୁ ଦେବ। ଏ କଥା ମୁଁ ନିର୍ଦ୍ଦନ୍ଦରେ କହିପାରେ। ତୃତୀୟ କଥା ହଉଛି ଯେ ବର୍ତ୍ତମାନ ସମୟରେ ଦେଶରେ ବିଜେପିକୁ ଟକ୍କର ଦେବା ପାଇଁ ଯେଉଁ ପ୍ରୟାସ କଂଗ୍ରେସ ଦଳ ନେବା କଥା ସେ ପ୍ରୟାସ ଖଡ୍ଗେ ସଭାପତି ହେଲା ପରେ ଆହୁରି ଶାଣିତ ହବ ଆହୁରି ସ୍ପଷ୍ଟ ହବ ଏଥିରେ ସନ୍ଦେହର ଅବକାଶ ନାହିଁ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ ଚାଲିଛି ଆପଣ ଦେଖିପାରୁଥିବେ ସେଥିପ୍ରତି ଲୋକଙ୍କର କିଭଳି ଭାବରେ ସମର୍ଥନ। ଗୋଟେ ଗୋଟେ ଜାଗାରେ ଲକ୍ଷେ ଲୋକ ଚାଲୁଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ ଏବଂ ଏହା ଗୋଟେ ବହୁତ ବଡ଼ ପ୍ରଭାବ ପକାଉଛି ଭାରତ ବର୍ଷର ଦେଶବାସୀଙ୍କ ଉପରେ ପ୍ରଭାବ ପକାଉଛି ଏବଂ ସେ ପ୍ରଭାବ 2024 ମସିହା ନିର୍ବାଚନ ବେଳକୁ ମଧ୍ୟ ଅତ୍ୟନ୍ତ ଆହୁରି ମଜବୁତ ହବ ଏଥିରେ କହିବାରେ ଦ୍ୱିମତ ନାହିଁ। ସାର୍ ଯଦିଓ ନଜର ଅଛି କି ମଲ୍ଲିକାର୍ଜୁନ ଖଡ୍ଗେ କ'ଣ କହିବେ, ଆପଣ ଦେଖନ୍ତୁ 7,897 ଭୋଟ ସେ ପାଇଛନ୍ତି ଶଶି ଥରୁର 1,072। ଉଦ୍ବୋଧନ କ'ଣ ଦେବେ, ଦଳ ଉପରେ ଆର ପ୍ରଭାବ କ'ଣ ରହିବ, ବ୍ଲୁପ୍ରିଣ୍ଟ କ'ଣ ରହିବ, ଏସବୁ ଉପରେ ସମସ୍ତଙ୍କ ନଜର ରହିଛି ସାର୍। କିନ୍ତୁ ଆପଣଙ୍କୁ ଲାଗୁଛି କି କଂଗ୍ରେସ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ ତାଙ୍କ ନିଷ୍ପତ୍ତି ଦ୍ୱାରା? ଦେଖନ୍ତୁ ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ବଡ଼ ପରିବର୍ତ୍ତନ ହବ ହିଁ ହବ ଏବଂ ଦୁଇ ଜଣ ଯାକ ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ୍ଗେ ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ସେମାନେ ବାରମ୍ବାର କହୁଛନ୍ତି ଯେ ଦଳ ଭିତରେ ଯେଉଁ ଲଢ଼େଇ ହେଉଛି ଏ ଲଢ଼େଇ ଗୋଟେ ଦଳ ଭିତରେ ଗୋଟେ ବିରୋଧାତ୍ମକ ଭଙ୍ଗୀରେ ଲଢ଼େଇ ହେଉନି ବରଂ ଫ୍ରେଣ୍ଡଲି ଲଢ଼େଇ ହେଉଛି ଏବଂ ଏ ଦଳ ଭିତରେ ଏ ଦୁଇ ଜଣଙ୍କର ଲଢ଼େଇ ଗୋଟେ ମେସେଜ ଦଉଛି ଯେ ଗଣତନ୍ତ୍ର ଉପରେ ଆମର ବିଶ୍ୱାସ। ଦ୍ୱିତୀୟ ମେସେଜ ହଉଛି ଯେ ଏଠି ଗୋଟେ ପ୍ରତିଦ୍ୱନ୍ଦ୍ୱିତାର ଯେଉଁ କଥାଟା ଯେଉଁ ଏମିତି ହୁଏ ବିଭିନ୍ନ ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହୁଏ ବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ହୁଏ ଏଭଳି ପ୍ରତିଦ୍ୱନ୍ଦ୍ୱିତା କି ହେଇନି ଏଠି ସେମାନେ ପରସ୍ପରକୁ ୱିସ୍ କରୁଛନ୍ତି ଖଡ୍ଗେ ୱିସ୍ କଲେ ଶଶି ଥରୁର ୱିସ୍ କଲେ ଖଡ୍ଗେଙ୍କୁ। ତ ଏଇଟା ପ୍ରମାଣିତ କରୁଛି ଏଇ ଯେଉଁ ଭୋଟ ହେଇଛି କଂଗ୍ରେସ ଦଳ ଭିତରେ ଇଏ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ଜାହିର କରୁଛି ଇଏ ଗୋଟେ 1 ନମ୍ବର କଥା। 3 ନମ୍ବର କଥା ହଉଛି ଖଡ୍ଗେ ଯେଉଁ ଭାଷଣ ଦେବେ ମାନେ ତାଙ୍କର ନିର୍ବାଚିତ ହେଇସାରିଲା ପରେ ମୋର ଦୃଢ଼ ବିଶ୍ୱାସ ୟା ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାରରେ ଓଡ଼ିଶାକୁ ଆସିଥିଲେ ଏବଂ ସୋସିଆଲ ମିଡ଼ିଆରେ ଯାହା ସବୁ ଆମେ କଥା ଶୁଣୁଥିଲୁ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅଛି ବର୍ତ୍ତମାନ ସମୟରେ ଦେଶକୁ ଏବଂ ବିଜେପିକୁ ବିଶେଷ କରିକି ଯେଉଁଭଳି ଭାବରେ ଆମକୁ ମୁକାବିଲା କରିବାର ଅଛି ଯେଉଁ ରାଜନୈତିକ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ହେଉଛି ଧ୍ରୁବୀକରଣ ହେଉଛି ସେ ଧ୍ରୁବୀକରଣ ପ୍ରକ୍ରିୟା ଭିତରେ କଂଗ୍ରେସ ଦଳକୁ ଆହୁରି ଶାଣିତ କରିକି ଯେଉଁ ବିଜେପି ବିରୋଧୀ ଶକ୍ତି ଅଛନ୍ତି ଭାରତ ବର୍ଷରେ ସେମାନଙ୍କୁ ଏକାଠି କରାଇବା ଏବଂ ଦେଶରେ ଗୋଟେ ବିକଳ୍ପକୁ ଛିଡ଼ା କରାଇବା ଯେଉଁମାନେ ଗାନ୍ଧୀ ବିରୋଧୀ କଥା କହୁଛନ୍ତି ସେମାନଙ୍କୁ ଏକାଠି କରାଇବା ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ଏ କ୍ଷେତ୍ରରେ ବହୁତ ସହାୟକ ହବ ଖଡ୍ଗେଙ୍କର ନେତୃତ୍ୱ। ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ଦାସ ଥିଲେ କଂଗ୍ରେସ ନେତା ଯାହା ଆଲୋଚନା କରିଥିଲେ କି ଆହୁରି ମଜବୁତ ହବ ଦଳ।